ॐ नमः भगवते श्रीपुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वन्दे पार्वती परमेश्वरो। दिव्यात्मन दिव्यवाणी र दिव्य अगणा को स्वागत जणेला बळे सुंदर उपस्थापना तृप्ति आउ अतृप्ति जोड़िया शब्द ओडिया भाषाकोशर स्थान को विमंडन करे। तृप्ति एमिते एक शब्द जो थे हुए तो संतुष्टता थाए जो थे आनंद थाए। अतृप्ति सदा सर्वदा असंतुष्टता आउ आनंद खोजिबा पाई जो इच्छा से भाव मनुष्य को अग्रसर कराए। तबे तृप्ति बा तृप्त हेबार जो आशा से अधिक आनंद ना अतृप्ति अधिक आनंद याकु जदि देखंती नीतिवाक्यर गोटा नीति श्लोक मन पड़े आपण को शुणी श्लोकटी असंतुष्टा द्विजानष्टा संतुष्टा इव पार्थिव सल्लजा गणिका नष्टा कुलबधुश्च निर्लजा। ये श्लोकटी तृप्ति आ अतृप्ति की बुझाए केमिति बुझाए ना यार सबुजाक पादक मु नौनी गोटे धाड़ी मात्र नौची बा गोटे पादक नौची संतुष्टा इव पार्थिव यार अर्थ होचे या जदि राजा जदि संतुष्ट हो जाए तबे हुए तो ता पक्षरे टा मंगलकर हुएनी। ब्राह्मण जदि असंतुष्ट हुए असंतुष्टा द्विजा नष्टा ता ब्राह्मणत्व ता ब्रह्मत्व नष्ट जाए। सल्लजा गणिका नष्टा गणिका कहिले बेसिया बारांगना से जदि लाज करिकिरी घर कोण कोणरे लुचि बसे तेबे हुए तो ता वृत्ति से आपणे पारेनी से ता पे क्षतिकारक हुए। कुलबधुश्च निर्लजा घरर कुलक्ष्मी जहाँ आम कुलबधु बा बहु करिकिरी घर को आणु से जदि निर्लजा हला से जदि लज्जाशील हलानी तेबे हुए तो ता घर पई विपद। तेणु ये आप्तवाक्य को नेला बेले संतुष्टा इव पार्थिव ये जो धाड़िक अच्छी यही धाड़िकर आप बुझाऊँ तृप्ति अतृप्तिर कथा। ये तृप्ति अतृप्तिर कथा को बुझेवा को गला बेले जो कहानी ये कहानी गोटा विश्व विजय वीरर आपण मैंने समस्त जानती ये हूँ ग्रीक वीर आलेक्जेंडर ये विश्व विजयी समग्र विश्व को जय कर पारि हेतु आपको विश्व विजयी आलेक्जेंडर बोली कह जाए। ये आलेक्जेंडर जड़े बंधु थे भारी अंतरंग बंधु ना होची डियोजिनस। ये डियोजिनस होचंती जाने दार्शनिक आलेक्जेंडर होचंती राजन सिकंदर बोली कि तांका भाषा रे तांका कुआ जाए। जड़े राजा आउ जड़े दार्शनिक ये दु जनक भितर बंधुता आउ एते अंतरंग बंधुता जे जोटी जहा करंती आलेक्जेंडर निश्चित भाव डियोजिनस को जणांती आउ एमिति भी हेची ग्रीक रो इतिहास कहे ये आलेक्जेंडर ये डियोजिनस को बहुत प्रकार जाचना बा बहुत प्रकार जिनस दान करने को चाहती बहुत प्रकार जिनस दबा को चाहती किंतु ये ग्रहण करना। आलेक्जेंडर चाहते डियोजिनस एक विशाल प्रासाद निर्माण करदे धन रत्न उपढ़ौकन पोती देवाई अनेक प्रकार सुख स्वच्छंद अर्पिदेपी किंतु ये केतबेले किछि आशा करना दे कहिसेंति कि ना मु जोंठी अछि ठीक अछि तमे तम काम कर मो काम करछि आम बंधुता थाउ। एइभली भाबरे आंकर जीवनचर्या चले आउ ये डियोजिनस जोंठी बसवास करन्ते सेटा गोटे नदी कूल रे गोटे छोटिया कुडिया घर आउ से छोटिया कुडिया घरे रहन्ते डियोजिनस तांका निजर दार्शनिक जीवन को से सेठी अतिवाहित कर दियंती। दिनकर एमिति कथा गोटे संध्या समय आलेक्जेंडर जाकर डियोजिनस पाखे पहुँचला सेत बेलू आलेक्जेंडर अधा पृथ्वी जय कर सारे डियोजिनस पाखे जा पहुँचले देखिले बंधु बंधुर आदान प्रदान है। डियोजिनस आलेक्जेंडर को देखिक हसिले आलेक्जेंडर डियोजिनस को देखिक खुशी है।
ଦୁଇଜଣଙ୍କ ଭିତରେ ଏଇ ଖୁସିର ବାର୍ତ୍ତା ଥିଲାବେଳେ ଡିଓଜେନସ୍ ପଚାରିଲେ ଆଲେକ୍ଜାଣ୍ଡର, କ'ଣ ସିକନ୍ଦର କେମିତି ଅଛ? ଆଲେକ୍ଜାଣ୍ଡର ଭାରି ଆନନ୍ଦର ସହିତ କହିଲେ, ଉତ୍ସାହର ସହିତ କହିଲେ, କହିଲେ, ଶୁଣ, ମୁଁ ଅଧା ପୃଥିବୀ ଜୟ କରିସାରିଲିଣି, ଆଉ ଏବେ ମୋର ଯେଉଁ ଯୋଜନା ଅଛି ଆଉ ଅର୍ଦ୍ଧେକ ଜୟ କରିବା ପାଇଁ, ଆଉ ସେଇ ଅର୍ଦ୍ଧେକ ଜୟ କରିବା ପୂର୍ବରୁ ଯେହେତୁ ତୁମେ ମୋର ବନ୍ଧୁ, ସବୁବେଳେ ମୁଁ ତୁମକୁ ସବୁ କଥା ପଚାରିକିରି କରିଛି ନା କରିନି? ଡିଓଜେନସ୍ କହିଲେ, ନା ନା, ତୁମେ ପଚାରିକିରି କରିଛ ନା? ଆଉ ଯେଉଁ ଅଧା ପୃଥିବୀ ଜୟ କରିବାକୁ ଇଚ୍ଛା ଅଛି, ସେ ଅଧା ପୃଥିବୀ ଜୟ କରିବାର ଯେଉଁ ଯୋଜନା, ସେ ଯୋଜନା ମୋର କାଲିଠାରୁ ଆରମ୍ଭ। ସୈନ୍ୟ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି, ଖାଲି ବାହାରିବା ବାକି ଅଛି, ଆଉ ଆଜି ଆସିଛି ତୁମକୁ ଦେଖା କରିବା ପାଇଁ। ଆଉ ଏକଥା କହୁ କହୁ କହିଲେ, କହିଲେ, ଶୁଣ ଡିଓଜେନସ୍, ତୁମେ ସବୁବେଳେ ତୃପ୍ତ ହେଲ, ସବୁ କଥାରେ ତୁମେ ଯେଉଁଠି ପହଞ୍ଚିଲ ସେଇଠି ତୁମର ତୃପ୍ତି, ସେଇଠି ତୁମର ଆନନ୍ଦ, କିନ୍ତୁ ମୋ ପାଇଁ ବୋଧ ହୁଏ ମୋ ସମ୍ବିଧାନ ଭିତରେ ବା ମୋ ଅଭିଧାନ ଭିତରେ ଏ ତୃପ୍ତି ଶବ୍ଦଟା ନାହିଁ, କିମ୍ବା ଏମିତି ବି ହେଇପାରେ ମୁଁ ତୃପ୍ତିଟାକୁ ଭୟ କରୁଛି। ଡିଓଜେନସ୍ ସେ କଥା ସବୁ ଶୁଣିଲେ, କହିଲେ, ଆପଣ ହେଉଛନ୍ତି ଦିଗ୍ବିଜୟୀ ସମ୍ରାଟ, ଯାହାକୁ କାହାରି କି ଭୟ ନାହିଁ, କୌଣସି ଶତ୍ରୁକୁ ଯିଏ ଭୟ କରିନି, ସେ ଗୋଟେ ସାମାନ୍ୟ ଶବ୍ଦ ତୃପ୍ତିକି ଭୟ କରୁଛି। ଏକଥା ଶୁଣିଶାଣି ମନେ ମନେ ଡିଓଜେନସ୍ ଟିକେ ହସିଲେ, କିନ୍ତୁ ଆଲେକ୍ଜାଣ୍ଡର କହି ଚାଲୁଥିଲେ, ପ୍ରଗଳ୍ଭ ଭାବରେ କହି ଚାଲୁଥିଲେ, ମୁଁ ତୃପ୍ତିକି ଭୟ କରେ, ମୋ ପାଖରେ ସବୁଦିନେ କିଛି ପାଇବାର ଇଚ୍ଛା ଥାଏ, କିଛି ଜୟ କରିବାର ଜିଜ୍ଞାସା ଥାଏ, ମୁଁ ନୂଆ ନୂଆ ଆବିଷ୍କାର ଅନୁଭୂତିକୁ ଅପେକ୍ଷା କରିଥାଏ, କିନ୍ତୁ ତୁମେ ଯେଉଁଠି ସେଇଠି ରହିଛ, ସେଇ ନଦୀ କୂଳରେ ଛୋଟିଆ କୁଟୀର, ସେଇ ଛୋଟିଆ ଘର ଭିତରେ ତୁମର ଆନନ୍ଦ, ସେଇ ଆନନ୍ଦ ଭିତରେ ତୁମେ ମହାନନ୍ଦକୁ ପାଇଛ, ଆଉ ସେଇ ମହାନନ୍ଦ ଭିତରେ ତୁମର ପରମ ସୁଖ ହେଉଛି ତୁମର ତୃପ୍ତତା, ସେଇ ତୃପ୍ତତା ଭିତରେ ସେଇ ତୃପ୍ତିକୁ ଅନୁଭବ କରି କରି ହୁଏତ ତୁମେ ଜୀବନ ବିତେଇ ଦେବାକୁ ଚାହୁଁଛ, କିନ୍ତୁ ମନେ ରଖ ଡିଓଜେନସ୍, ମୋ ଜୀବନ ଭିତରେ, ମୋ ଜୀବନ କାଳ ଭିତରେ, ମୋ ଜୀବନ ପରିଧି ଭିତରେ ମୁଁ ଅନେକ ନୂଆ ନୂଆ ଜିନିଷ ଦେଖିଛି, ଅନେକ ନୂଆ ନୂଆ ରାଜ୍ୟ ଜୟ କରିଛି, ଅନେକ ଜାଗାରେ ମୁଁ ଜୈତ୍ର ବୈଜୟନ୍ତ ମୋ ଜୀବନର ଉଲ୍ଲାସର ପତାକା, ଜୟଯାତ୍ରାର ପତାକା ଉଡ଼େଇଛି। ଏ ସବୁ କଥା କହିସାରିଲା ପରେ ଡିଓଜେନସ୍ଙ୍କ ପାଣି ଯେତେବେଳେ ପଡ଼ିଲା, ଡିଓଜେନସ୍ କହିଲେ, ଶୁଣନ୍ତୁ, ତୃପ୍ତି ଥରେ ଆସିଗଲେ ହୁଏତ ଆକାଂକ୍ଷା ଆଉ ଉଚ୍ଚାଭିଳାଷ ଏଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ମନେ ରଖନ୍ତୁ ଆତ୍ମାମଣ୍ଡଳୀ, ହେ ଧୀମନ୍ତ ମଣ୍ଡଳୀ, ହେ ଶତ୍ରୁମଣ୍ଡଳୀ, ତୃପ୍ତି ଜୀବନରେ ଥରେ ଆସିଗଲେ ଆକାଂକ୍ଷା ଆଉ ଉଚ୍ଚ ଅଭିଳାଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼େ। ତେଣୁ ଏ ତୃପ୍ତିକି ପାଇବାକୁ ହେଲେ ଆପଣଙ୍କୁ ଅତୃପ୍ତିର ସାହାରା ବି ନେବାକୁ ପଡ଼େ। ଏ ତୃପ୍ତି ଆଉ ଅତୃପ୍ତି ଏମିତି ଯୋଡ଼ାଏ ପରିପୂରକ ଶବ୍ଦ, ତୃପ୍ତିକି ବୁଝିବାକୁ ହେଲେ ଅତୃପ୍ତିର ଆବଶ୍ୟକତା ଅଛି, ଅତୃପ୍ତି ନଥିଲେ ବି ତୃପ୍ତି ନାହିଁ। ତେଣୁ ଏଇ କଥାଟାକୁ କହିବାକୁ ଯାଇ ଡିଓଜେନସ୍ କହିଲେ, ଶୁଣ, ଯେତେବେଳେ ଉଚ୍ଚ ଅଭିଳାଷ ତମ ମନ ଭିତରେ ଅଛି, ଆକାଂକ୍ଷା ଅଛି, ପାଇବାର ଆଶା ଅଛି, ତମେ ନିଶ୍ଚିତ ଭାବରେ ତୃପ୍ତିର ପଥରେ ଅଗ୍ରସର ହେବ ସିନା, କିନ୍ତୁ ଅତୃପ୍ତିକି ଛାଡ଼ିପାରିବନି। ତୁମେ ଯେଉଁ କଥା କହୁଛ ଯେ ତୃପ୍ତିକୁ ତୁମେ ଭୟ କର ବୋଲି, ସେଇଟା ଠିକ୍ ନୁହେଁ, କିନ୍ତୁ ମୁଁ ଗୋଟେ କଥା କହୁଛି ମୋ ଦାର୍ଶନିକ ମନୋବୃତ୍ତି ନେଇକିରି। ଆଲେକ୍ଜାଣ୍ଡର କହିଲେ, କ'ଣ କହୁଛ? କହିଲେ, ଏଇ କଥା ମୁଁ ତୁମକୁ କହୁଛି, ହେ ବୀର ଆଲେକ୍ଜାଣ୍ଡର, ହେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ତୁମେ ହୁଏତ ସମଗ୍ର ପୃଥିବୀକୁ ଜୟ କରିପାର, ସମଗ୍ର ପୃଥିବୀ ତୁମର କରାଗତ ହଉ, ଏ ଆଶୀର୍ବାଦ ବି ମୁଁ ତୁମକୁ କରୁଛି। ଲୋକ ତୁମକୁ ବିଶ୍ୱବିଜୟୀ ସମ୍ରାଟ ବୋଲି କହନ୍ତୁ, ଏକଥା ବି ସତ୍ୟରେ ପରିଣତ ହଉ, କିନ୍ତୁ ମନେ ରଖ ଗୋଟାଏ ଜାଗାରେ ତୁମର ପରାଜୟ। ଆଶ୍ଚର୍ଯ୍ୟଚକିତ ଭାବରେ ବିସ୍ଫାରିତ ନେତ୍ର କରିକିରି, ଆଖି ଦୁଇଟାକୁ ବଡ଼ ବଡ଼ କରିକିରି ଆଲେକ୍ଜାଣ୍ଡର ଚାହିଁକିରି ଡିଓଜେନସ୍ଙ୍କ ଆଗକୁ ରହିଲେ। ହେଲେ କେଉଁଠି କେଉଁଠି ମୁଁ ହାରିଯାଇଛି ଡିଓଜେନସ୍? କହିଲେ, ଅତୃପ୍ତି ପାଖରେ ତୁମେ ହାରିଯାଇଛ, ଅତୃପ୍ତି ପାଖରେ ତୁମେ ହାରିଯାଇଛ, ତୁମେ ଅତୃପ୍ତିକେ ହରେଇ ପାରିନା, ସଦାସର୍ବଦା ଅତୃପ୍ତି ତୁମ ମନ ଭିତରେ ଅଛି, ସଦାସର୍ବଦା ଉଚ୍ଚାଭିଳାଷ ଆକାଂକ୍ଷା ତୁମ ମନକୁ ଗ୍ରାସ କରିସାରିଛି,
ତେଣୁ ତୁମେ ତୃପ୍ତି ପାଇବ କେଉଁଠୁ? ସେଦିନ ହୁଏତ ସବୁଦିନ ଭଳି ଆଲେକ୍ଜାଣ୍ଡର ଟିକେ ମୁଣ୍ଡ ନୁଆଁଇଲେ, କାହିଁକି ନା ଇଏ ଆଲେକ୍ଜାଣ୍ଡର ଇଏ ଡିଓଜେନସ୍ଙ୍କୁ ମାନନ୍ତି। ଯେତେବେଳେ ଇଏ ଦାର୍ଶନିକ ପରମ୍ପରା ଭିତରେ ଇଏ ଡିଓଜେନସ୍ ଯେଉଁ କଥା କହନ୍ତି, ସେ କଥା ଆଲେକ୍ଜାଣ୍ଡରଙ୍କର ହୁଏତ ହୃଦବୋଧ ହୁଏ। କହିଲେ, ସତ କଥା, ମୁଁ ଅତୃପ୍ତିଟାକୁ ହରାଇ ପାରିନି, ମୋ ପାଖରେ ଆକାଂକ୍ଷା ଅଛି, ଉଚ୍ଚ ଅଭିଳାଷ ଅଛି। ଆଉ ଏଇ କଥା କହିଦେଇକରି ବାହାରିଲେ ସେଦିନ ଆଲେକ୍ଜାଣ୍ଡର କୁଆଡ଼େ ନା ବିଶ୍ୱ ବିଜୟ କରିବେ ବୋଲି। ଦାର୍ଶନିକ ଡିଓଜେନସ୍ ବି ଚାହିଁ ରହିଥିଲେ ଆଲେକ୍ଜାଣ୍ଡରଙ୍କ ପଥକୁ। ଦୂର ଦିଗ୍ବଳରେ ହୁଏତ ଧୀରେ ଧୀରେ ଗୋଟିଏ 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 ପାଦରେ ଆଗକୁ ଆଗେଇଲା ବେଳେ ଆଲେକ୍ଜାଣ୍ଡରଙ୍କର ରଥ ଅଦୃଶ୍ୟ ହୋଇଗଲା। ଡିଓଜେନସ୍ ମନେ ମନେ ଭାବୁଥିଲେ, ତୁମେ ବିଶ୍ୱ ବିଜୟ କରିବ ସମ୍ରାଟ, ଏକଥା ସତ, କିନ୍ତୁ ମନେ ରଖିଥିବ ଯେଉଁ କଥା ମୁଁ ତୁମକୁ କହିଛି, ସବୁବେଳେ ସବୁବେଳେ ତୁମ ପାଖରେ ସେ ଅତୃପ୍ତି ହିଁ ରହିଥିବ। ଆଉ ଅତୃପ୍ତି ଏମିତି ଗୋଟାଏ ଜିନିଷ, ସେ କେବେ କେତେବେଳେ କାହାକୁ ଶାନ୍ତି ଦିଏନି। ଅତୃପ୍ତି ପାଖରେ ରହିଲେ ହେ ଦିବ୍ୟ ଆତ୍ମନ ଆପଣ ଶାନ୍ତି କି ପାଇବେନି। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ତୃପ୍ତି ନ ଆସିଛି, ସେପର୍ଯ୍ୟନ୍ତ ଶାନ୍ତି ପାଇବା କଷ୍ଟକର। ତେବେ ତୃପ୍ତି କେମିତି ଆସିବ? ନା, ତୃପ୍ତି ଆସିବାକୁ ହେଲେ ଆପଣଙ୍କର ଜୀବନ ବା ଦିନଚର୍ଯ୍ୟାକୁ ଭାଗ କରିଦେବାକୁ ପଡ଼ିବ। କାହିଁକି ନା ଅତୃପ୍ତି ବି ମଣିଷ ପାଖରେ ରହିବାର ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ଜୀବନ ଦର୍ଶନର କଥା କହୁଥାଏ, ତେଣୁ ସେ ଜୀବନ ଦର୍ଶନ ଭିତରେ ଅତୃପ୍ତି ବି ଆପଣଙ୍କ ପାଖରେ ରହିବ, ତୃପ୍ତି ବି ଆପଣଙ୍କ ପାଖରେ ରହିବ। ଅତୃପ୍ତି କେତେବେଳେ ରହିବ? ନା, ଯେତେବେଳେ ଆମେ କର୍ମକ୍ଷେତ୍ରରେ କର୍ମ କରୁଛେ, କର୍ମର ସୋପାନ ଚଢ଼ୁଛେ, ସେତେବେଳେ ସମସ୍ତଙ୍କ ମନ ଭିତରେ ଆଶା ଅଛି ଗୋଟାଏ ଶିଖର ବା ଗୋଟେ ଆକାଂକ୍ଷା ବା ଗୋଟେ ଉଚ୍ଚ ଅଭିଳାଷକୁ ଛୁଇଁବା ପାଇଁ, ସେତେବେଳେ ଅତୃପ୍ତିର ଆବଶ୍ୟକତା ଅଛି। କିନ୍ତୁ ଏ ଜୀବନରେ ଏମିତି କିଛି ସମୟ ବାହାର କରିବାର ଅଛି, ଯେଉଁ ସମୟ ହୁଏତ ରାଷ୍ଟ୍ର ନିର୍ମାଣର କାର୍ଯ୍ୟରେ ଲାଗିବ, ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ, ଧର୍ମରକ୍ଷାର କାର୍ଯ୍ୟରେ ଲାଗିବ, ନିଜର ମାନବିକତାର କାର୍ଯ୍ୟରେ ଲାଗିବ, ପରୋପକାରର କାର୍ଯ୍ୟରେ ଲାଗିବ। ସେହି ସମୟ ଯେଉଁ ଘଣ୍ଟାକ ହେଉ ଅଧଘଣ୍ଟାଏ ହେଉ, ଯଦି ସେତିକି ସମୟ ଜୀବନରେ ବାହାର କରିପାରିଲେ, ତେବେ ସେଇ ହେଉଛି ତୃପ୍ତି ଆଉ ଆନନ୍ଦର ସମୟ। ସିଏ ଆପଣଙ୍କୁ ତୃପ୍ତତା ଦେବ। ଅନ୍ୟପକ୍ଷରେ କର୍ମକ୍ଷେତ୍ରର ଉଚ୍ଚ ଆକାଂକ୍ଷା ଆପଣଙ୍କୁ ଅତୃପ୍ତି ପାଖରୁ ପରାଜୟ କରିବ ସିନା, କିନ୍ତୁ ତୃପ୍ତିର ମାର୍ଗକୁ ବାଟ କଢ଼ାଇବ। ତେଣୁ ଏ ଜୀବନ ଦର୍ଶନକୁ ଶିକ୍ଷା କଲାବେଳେ ଏ ଯୋଡ଼ାଏ ଶବ୍ଦ ପ୍ରତି ଟିକେ ଧ୍ୟାନ ଦେଇଥିବେ, ଗୋଟେ ହେଉଛି ତୃପ୍ତି, ଗୋଟେ ହେଉଛି ଅତୃପ୍ତି। ଏ କଥା ମଧ୍ୟ ଆଲେକ୍ଜାଣ୍ଡରଙ୍କର ଶେଷ ଜୀବନରେ ଘଟିଥିଲା। ଯେତେବେଳେ ଆଲେକ୍ଜାଣ୍ଡରଙ୍କର ଶେଷ ଜୀବନ ବା ମରିବାର ସମୟ ଆସିଲା, ଆଲେକ୍ଜାଣ୍ଡର ସେତେବେଳେ ମଧ୍ୟ ଡିଓଜେନସ୍ଙ୍କୁ ଦେଖା କରିଥିଲେ। ଡିଓଜେନସ୍ ସେତେବେଳେ ଆଲେକ୍ଜାଣ୍ଡରଙ୍କୁ ସେଇ ଗୋଟିଏ ଆପ୍ତବାକ୍ୟ କହିଥିଲେ, ହେ ବୀର, ତୃପ୍ତି ଆପଣଙ୍କ ପାଇଁ ଦୁଷ୍ପ୍ରାପ୍ୟ ହୋଇ ରହିଗଲା, ଆପଣ ଜୀବନରେ ତୃପ୍ତି କେତେବେଳେ ଦେଖିପାରିଲେନି, କିନ୍ତୁ ମୁଁ ସଦାସର୍ବଦା ତୃପ୍ତିକି ଦେଖିଲି। ଆଉ ଅତୃପ୍ତି ପାଖରୁ ହାରିଗଲେ ତୃପ୍ତି ଆପଣଙ୍କ ପାଖରେ ଦୁଷ୍ପ୍ରାପ୍ୟ ହେଲା। ଆଉ ମଲାବେଳେ ଆଲେକ୍ଜାଣ୍ଡର ମଧ୍ୟ ପାରିଷଦ ବର୍ଗଙ୍କୁ କହିଦେଇଥିଲେ, ମୁଁ ଗଲାବେଳେ ବା ମୁଁ ମଲାବେଳେ ଯେତେବେଳେ ମୋ ଶୋଭାଯାତ୍ରା ଯାଉଥିବ, ମୋ ହାତ ଦୁଇଟାକୁ ଝୁଲେଇକିରି ତଳକୁ ରଖିବ। କାହିଁକି ନା ଏ ସଂସାରକୁ ଗୋଟେ ବାର୍ତ୍ତା ଯିବ, ମୁଁ ଖାଲି ହାତରେ ଆସିଥିଲି, ହୁଏତ ବିଶ୍ୱ ବିଜୟ କରିପାରିଛି, ଲୋକ ମୋତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ବୋଲି କହିବେ, କିନ୍ତୁ ମୁଁ ଫେରିଗଲା ବେଳେ ବି ସେଇ ଖାଲି ହାତରେ ଫେରିଯାଉଛି। ମୋ ପାଖରେ ସେଇ ଅତୃପ୍ତି ହିଁ ରହିଛି, ମୁଁ ଏପର୍ଯ୍ୟନ୍ତ ତୃପ୍ତିର ସ୍ୱାଦ ଚାଖିପାରିନି। ଖାଲି ହାତରେ ଆସିଥିଲି, ଖାଲି ହାତରେ ଫେରୁଛି, ଏ ବିଶ୍ୱ ବିଜୟଟା ଖାଲି ମୋ ଅତୃପ୍ତିର ବାର୍ତ୍ତା ଭିତରେ ରହିଯାଇଛି, ମୋତେ ତୃପ୍ତତା ଦେଇନି। ତେଣୁ ହେ ଦିବ୍ୟ ଆତ୍ମନ୍, ଦିବ୍ୟବାଣୀର ସନ୍ଦେଶ ହେଉଛି ଏଇଆ, ଆପଣମାନେ ଜୀବନରେ ଏ ଦୁଇଟି ଶବ୍ଦ ପ୍ରତି ଧ୍ୟାନ ଦେଇଥିବେ, ତୃପ୍ତି ଆଉ ଅତୃପ୍ତି। ବାରମ୍ବାର ମୁଁ ଆପଣଙ୍କୁ କହୁଛି, କାହିଁକି ନା ଉଚ୍ଚ ଅଭିଳାଷ ଉଚ୍ଚ ଆକାଂକ୍ଷାର ପୂର୍ଣ୍ଣତା ପାଇଁ ଅତୃପ୍ତି ଆପଣଙ୍କୁ ସହାୟକ ହୋଇଥିଲା ବେଳେ, ଜୀବନରେ ଆନନ୍ଦ ଦେବା ପାଇଁ, ମାନସିକ ଶାନ୍ତି ଦେବା ପାଇଁ, ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ତୃପ୍ତିର ଆବଶ୍ୟକତା ବି ରହିଛି। ଅତୃପ୍ତି ଆପଣଙ୍କ ଜୀବନକୁ ଯେତିକି ଉଚ୍ଚାଭିଳାଷୀ ଉଚ୍ଚ ଆକାଂକ୍ଷାର ମାର୍ଗୀ କରାଇବ, ତୃପ୍ତି ଆପଣଙ୍କୁ ସମ ପରିମାଣରେ ଆନନ୍ଦ ପ୍ରଦାନ କରିବ। ଏ ହେଉଛି ଆଲେକ୍ଜାଣ୍ଡରଙ୍କ ଜୀବନୀରୁ ଶିଖିବାର କଥା। ତେଣୁ ଆଜି ହୁଏତ ଦିବ୍ୟବାଣୀର ଇଙ୍ଗିତ, ସମୟର ଇଙ୍ଗିତ, ଆମକୁ ଏ ଦିବ୍ୟବାଣୀକୁ ଏଇଠୁ ରଖିବାକୁ ପଡ଼ିବ। ତେଣୁ ଇଏ ସୁନ୍ଦର ଦିବ୍ୟବାଣୀ ଆଉ ଆଲେକ୍ଜାଣ୍ଡରଙ୍କ ଜୀବନୀ ଭିତରୁ ଆପଣ ଏ ତୃପ୍ତି ଆଉ ଅତୃପ୍ତିର ସଂଜ୍ଞାକୁ ବିଚାର କରନ୍ତୁ, ଜୀବନରେ ତୃପ୍ତିକୁ ଉପଲବ୍ଧି କରନ୍ତୁ, ଅତୃପ୍ତିକୁ ମାଧ୍ୟମ କରି ନିଜର ଉଚ୍ଚ ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ଏଇ ଉଚ୍ଚ ଭାବନା, ଉଚ୍ଚ ଆକାଂକ୍ଷା ଆଉ ମହତ ଆଶା ସହିତ ଆଜିର ଦିବ୍ୟବାଣୀକୁ ଏଇଠୁ ବିରାମ ଦେଉଛି। ନମସ୍କାର।